ଗୋଟେ କଥା ଜାଣିଛ? ହଁ କହୁନ। ଗୋଟେ କୁକୁଡ଼ା ଥିଲା ହଁ ଭାରି ଜିଦିଆ ଥିଲା। ହଉ ଏ ଆମ ରାଜୁଆକୁ ଭାରି ହଇରାଣ କରୁଥିଲା। ଏଇ ରାଜ୍ୟକୁ ହଁ ରାଜୁଆ ଦିନେ କ'ଣ କଲା, ତାକୁ ଆଣିକି ଗୋଟେ ଟୋକେଇରେ ବୁଡ଼େଇ ଦେଲା। ହଁ ନାମ ନେଲା ଏଥର। ହେଲେ କ'ଣ କୁକୁଡ଼ା ତ ଜିଦିଆ ଥିଲା, ଟୋକେଇ ପଛ ପଟୁ ବାହାରିଗଲା। ପୁଣି ରାଜୁଆ ଗଲା, ତାକୁ ଆଉ ଦିନ ଧରିକି ଆଇଲା, ତାକୁ ଗୋଟେ ପଞ୍ଜୁରୀରେ ପୁରେଇ ଦେଲା। ଏଥର ବାମ୍ଫ। ହେଲେ କ'ଣ ହବ, କୁକୁଡ଼ା ତ ଜିଦିଆ ଥିଲା, ପୁଣି ପଛ ପଟୁ ବାହାରି ପଳେଇଲା। ରାଜୁ ଭାବିଲା କ'ଣ କରିବି, ତାକୁ ଆଣିଲା, ଆଣିକି ଗରମ ପାଣିରେ ବୁଡ଼େଇକି ଛାଲିକି ତାକୁ ପୁରା ଭୋଜି କରିକି ଖାଇଦେଲା। ଏଇଥରକ ବାମ୍ଫ ନେଇଛି। ହେଲେ କ'ଣ ହବ, କୁକୁଡ଼ା ତ ଜିଦିଆ ଥିଲା, ପଛ ଗୋଟେ ବାହାରିଗଲା। ପୁଣି ପଛ ପଟେ ବାହାରିଗଲା।